ଏଇ ଅଭିଜ୍ଞତାକୁ ଯଦି ଆମେ ଆଧାର କରିବା ତାହେଲେ ଗ୍ରାମାଞ୍ଚଳର ଭିତ୍ତିଭୂମି ପାଇଁ ସର୍ବୋତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ ହେବ ଏବଂ ଏହା ଭାରତର ଗ୍ରାମାଞ୍ଚଳରେ କିପରି କାର୍ଯ୍ୟକାରୀ ହେବ? ତ ପ୍ରଥମ ତ ଆମେ ନା ରୋଗ ଗୁଡ଼ା ଧରିବା, କେମିତି ଜାଣିବା ନା, ଗୋଟେ ଛୋଟ ସୂତା ଭଳିଆ ଆମ ବ୍ଲଡ଼ରେ ଗୋଟେ ସିକ୍ରେସନ୍ ହୁଏ। ଲାଷ୍ଟ ଇୟର୍ ଗଟ୍ ନୋବେଲ ପ୍ରାଇଜ୍ ବେଷ୍ଟ ଅନ୍ ଦ ମାଇସା, ଗୋଟେ ସାଇଣ୍ଟିଫିକ୍ ଲାଙ୍ଗୁଏଜ୍ରେ ମାଇକ୍ରୋ ଆର୍ଏନ୍ଏ କୁହାଯାଏ। ଧରିବା ତା ସାଙ୍ଗରେ କ୍ୟୁର୍ ବି କରିବା, ମାନେ ଯେଉଁଟା କହୁଥିଲେ ସିକିଲ୍ ସେ ଯେଉଁ କ୍ରିପ୍ସ ଟେକ୍ନୋଲୋଜି କହୁଥିଲେ, ଆମଠୁ ବେଶୀ ଇଣ୍ଟେଲିଜେଣ୍ଟ ଆମ ପେଟ ଭିତରେ ଯେଉଁ ବ୍ୟାକ୍ଟେରିଆମାନେ ଅଛନ୍ତି। ଦିସ୍ ଇଜ୍ ଲର୍ନ ଫ୍ରମ୍ ଦ ଲେଡ଼ି ହୁ ଡିସ୍କଭର୍ ଆଣ୍ଡ ଗଟ୍ ନୋବେଲ ପ୍ରାଇଜ୍, ସି ଲିଭ୍ସ ଇନ୍ ବର୍ଲିନ୍, ସି ଇଜ୍ ଭେରି ଗୁଡ୍ ଫ୍ରେଣ୍ଡ ଅଫ୍ ମାଇଣ୍ଡ। ସୋ ବ୍ୟାକ୍ଟେରିଆ, ସେ ବି କୁହେ ବ୍ୟାକ୍ଟେରିଆ ଆର୍ ଭେରି ଇଣ୍ଟେଲିଜେଣ୍ଟ ଦେନ୍, ସିଏ ଜାଣିଛି ଗୋଟେ ବ୍ୟାକ୍ଟେରିଆ ଜାଣିଛି କେମିତି ଡିଫେକ୍ଟ ଜିନ୍ଟାକୁ କରେକ୍ଟ କରିବ, ସେଥିପାଇଁ ସେମାନେ ନୋବେଲ ପ୍ରାଇଜ୍ ପାଇଲେ। ଆଉ ମାଇକ୍ରୋ ଆର୍ଏନ୍ଏ ସେ କାର୍ଟିନ୍ ସିବଲ୍ ଜର୍ମାନ୍ରେ ଅଛନ୍ତି, ସେ ଯେଉଁ ସୂତା ଭଳିଆ ଧରାଯାଉ କାହାକୁ ଡାଇବେଟିକ୍ସ ହେଲା, ଆମେ 6 ବର୍ଷ ଆଗରୁ କହିଦେବୁ ହାର୍ଟ ଏଟର ଯେତେବେଳେ ହାର୍ଟ ମାସଲ୍ସ ଗୋଟେ ୱିକ୍ ହେଲା, ସେ ଗୋଟେ ଛୋଟ ଧାଗା ଭଳିଆ ବ୍ଲଡ଼ରେ ଭାସିବ, ସେ କ'ଣ ଷ୍ଟେବିଲ୍ ରୁହେ, ସେ କ'ଣ ନନ୍ସେନ୍ସ କଡ଼ନ୍ ବୋଲି କୁହାଯାଉଥିଲା। ଆପଣମାନେ ଯଦି ଯେଉଁ ବି ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ତୁମେମାନେ ଯଦି ନୂଆ ନୂଆ ଡିସ୍କଭର କରିବ, ତୁମେ ବି ନୋବେଲ ପ୍ରାଇଜ୍ ପାଇପାରିବ। AI ପାଇଲେ ଏଥର ନୋବେଲ ପ୍ରାଇଜ୍। ତ ମାଇକ୍ରୋ ଆର୍ଏନ୍ଏ କେମିତି ଧରାଯାଉ, ଆପଣମାନେ ଜାଣିଥିବେ ନୂଆ କପଲ ଯେତେବେଳେ ବାହାଘର ହେଲା, ଯେଉଁଠି ରାତି ହୁଏ, ଯେଉଁଠି ରାତି ପରେ 24 ଘଣ୍ଟା ଭିତରେ ଆମେ କହିଦେବୁ ପୁଅ କି ଝିଅ ହେବ। ଏଟା ଅନଏଥିକାଲ ଇନ୍ ଇଣ୍ଡିଆ ବଟ୍ ଇଲିଗାଲ ଇନ୍ ଜର୍ମାନୀ। ସେହିଭଳିଆ ଆଜି ତୁମର ପେନକ୍ରିଅସ୍ଟା ଖରାପ ଷ୍ଟାର୍ଟ ହେଲା, ସିଏ ଆଜି ଧାଗା ଷ୍ଟାର୍ଟ କରିବ ବ୍ଲଡ଼ରେ ଭାସି ବୁଲିବ, ସେଇଗୁଡ଼ାକ ଧରିବା। ତେଣୁ ଦେଖିବେ ଯଦି ଏଇ ପ୍ରୋଜେକ୍ଟଟା କରିବା, ଆମେ ସେଇ ଗୋଟେ ଚିପ୍ ଭଳିଆ, ଗୋଟେ ସିମ୍ କାର୍ଡ଼ ମୋବାଇଲର ଚିପ୍ ଭଳିଆ ଆମେ ସାରା ବିଶ୍ୱକୁ ବିକିବା। ଆମେ କେମିତି କରିବା, ଧରାଯାଉ ହସ୍ପିଟାଲ୍ସରେ କି ଲିଭର କ୍ୟାନ୍ସର ମରିଲା, କୌଣସି ଡିଜିଜ୍ରେ କି ତାଙ୍କର ସେଇ ସ୍ମଲ୍ ଅର୍ଗାନ୍ସର ସ୍ମଲ୍ ପିସେସ୍କୁ ନେବା। ଆମେ ହାର୍ଟରେ ଯେଉଁମାନେ ହାର୍ଟ ଆଟାକ୍ ମରୁଛନ୍ତି, କି ଲିଭର କ୍ୟାନ୍ସରରେ ମରୁଛନ୍ତି, ସ୍କିନ୍ କ୍ୟାନ୍ସରରେ, ଆମ ପାଖରେ 8-9 ହଜାରଙ୍କର ସାମ୍ପଲ୍ କରିକି ଆମେ ଡିପ୍ ଜିନ୍ ସିକ୍ୱେନ୍ସିଂ କରିକି ଆମେ ଗୋଟେ ଏଷ୍ଟାବ୍ଲିଶ୍ କରିଛୁ କି ଏଇ ସିକ୍ୱେନ୍ସ ଗୁଡ଼ା ପାଇଲେ ଆମେ କହିଦେବୁ। ବ୍ରେଷ୍ଟ କ୍ୟାନ୍ସର ଦେଖନ୍ତୁ ଇଣ୍ଡିଆରେ ପ୍ରଥମ ନମ୍ବର ହୋଇଗଲା, ଆପଣଙ୍କର ଟିକିଏ ବ୍ଲଡ଼ ଦେବେ। ତେଣୁ ଗାଁରେ କାହିଁକି ହେବ, ଗାଁରେ କରିଲେ ଆମେ ଗୋଟେ ଡିପ୍ ଜିନ୍ ସିକ୍ୱେନ୍ସିଂ ମେସିନ୍ ଆଣିବା, ଆଉ ଲୋକଙ୍କର ବ୍ଲଡ଼ ଟିକିଏ ମାଗିବା, ଯେମିତି ଭୋଟ୍ ଦେବା ପାଇଁ ଆସୁଛନ୍ତି ଆସିକି ଦେବେ। ଯଦି ସେଇଟା ଦେଲେ ମାନେ ୱିଦିନ୍ 6 ମନ୍ଥ ୱି କ୍ୟାନ୍ ମେକ୍ ଏ ଲାଇକ୍ ଏ ରିଏଲ୍ ଡିଜିଜ୍ ମ୍ୟାପ୍ ପ୍ରିଭେନ୍ସନ୍। ଆମେ ଆର୍ଲି ଡାଇଗ୍ନୋସ୍ ଆମେ କହିଦେବା, ଏଇଠି କିଛି ତା'ର କୌଣସି ମେଡ଼ିକାଲ୍ ଟେଷ୍ଟ ଏପର୍ଯ୍ୟନ୍ତ ଯେଉଁ ବାୟୋ କେମିକାଲ୍ ଟେଷ୍ଟ ଅଛି ସେ କିଛି ଧରିପାରିବନି। ସେ କହିବ ମୁଁ ତ ସବୁ ଠିକ୍ ଅଛି, ମୋର HbA1c ଠିକ୍ ଆସୁଛି, ମୋର ସୁଗାର ଠିକ୍ ଆସୁଛି, ମୋର MRI ଠିକ୍ ଆସୁଛି। ସେ ନା ମାଇକ୍ରୋ ଆର୍ଏନ୍ଏ ଟେକ୍ନୋଲୋଜି ଇଜ୍ ମାନେ ଦେ ଆର୍ ଦିସ୍ ଟେକ୍ନୋଲୋଜି ଇଜ୍ ନଥିଙ୍ଗ ଇନ୍ ଫ୍ରଣ୍ଟ ଅଫ୍ ମାଇକ୍ରୋ ଆର୍ଏନ୍ଏ ଟେକ୍ନୋଲୋଜି। ଆଉ ଆପଣମାନେ ଯଦି ମାଇକ୍ରୋ ଆର୍ଏନ୍ଏ ଟେକ୍ନୋଲୋଜି କରି ଆମ ଭାରତରେ ବି ନୋବେଲ ପ୍ରାଇଜ୍ ପାଇବେ। ଦିନ ଥିଲା ହରମୋନ୍ରେ ନୋବେଲ ପ୍ରାଇଜ୍ ପାଉଥିଲେ, ନୂଆ ନୂଆ ହରମୋନ୍ ଡିସ୍କଭର ହେଉଥିଲା, ଏବେ 20-30 ବର୍ଷ ଦିନ ଥିଲା ଭିଟାମିନ୍ରେ ଡିସ୍କଭର ହେଉଥିଲେ ନୋବେଲ ପ୍ରାଇଜ୍ ପାଉଥିଲେ। ଏବେ ୱି ଆର୍ ଲିଭିଂ ଇନ୍ ଦ ମାଇକ୍ରୋ ଆର୍ଏନ୍ଏ AI ଟେକ୍ନୋଲୋଜି। AI କେମିତି କଲା ନା, ମାଇକ୍ରୋ ଗୁଡ଼ା ସେ ସୂତାର ପୁରା ଗୋଟେ ଲମ୍ବା ତା'ର ଷ୍ଟ୍ରକ୍ଚର୍ ଥାଏ, ସେ ସୂତାର ଗୋଟେ ତା'ର ଛୋଟ ଜାଗାଟା ହିଁ କାମ କରେ, ସେ AI ଡିଟେକ୍ଟ କରେ। ତେଣୁ ନୋବେଲ ପ୍ରାଇଜ୍ ଦିଆଗଲା ଏଥର, ସେ ବି ମୋର ବହୁତ କ୍ଲୋଜ୍। ତେଣୁ ସେମାନେ ଆସିବେ, ମୁଁ ଡାକିଲେ ମୁଁ କୁହେ। ଆଉ ଜଗନ୍ନାଥ ଆମର ଆମ ଓଡ଼ିଶାର ଭାଗ୍ୟବାନ କଥା କି ଯେମିତି ଇସ୍କନଟା ୱାର୍ଲଡ ଫେମସ୍ ହେଇଛି, ସେମାନେ କୁହନ୍ତି, ସେମାନେ ଯେତେବେଳେ ଇଣ୍ଟରେଷ୍ଟ ନିଅନ୍ତି ସେମାନେ କେଉଁଟା କ'ଣ ଜାଣନ୍ତି ଜଗନ୍ନାଥ ପୁରୀ, ଯଦିଓ ଆମେ ତାଙ୍କ ଭିତରକୁ ପଶିବା ପାଇଁ ଆଲାଉ କରୁନୁ, ବହୁତ ଇଣ୍ଟରେଷ୍ଟେଡ଼। ତେଣୁ ଆମେ ଯଦି ଏଠି ସେମାନେ ବି ଆସିବେ, ଭଲେଣ୍ଟରିଲି ଆସିବେ। ତେଣୁ ଆମେ ଲୋକ କେମିତି ଗ୍ରାମାଞ୍ଚଳରେ କରିବା, ଆମେ ଗୋଟେ ଗୋଟେ ଯେମିତି ବିୟୁଟି ପାର୍ଲର କରି ସେମିତି କରିଦେବା, ଲୋକ ଆସିକି ବ୍ଲଡ଼ ଦେବେ ଆଉ କିଛି ନୁହଁ। ଧରିବା ତାପରେ ଆମେ କହିଦେବା 6 ମାସ ଭିତରେ ମୋତେ ଯଦି ଦିଆଯିବ, ଏଟଲିଷ୍ଟ ମୁଁ ହାର୍ଟରେ ଲିଭରରେ ସ୍କିନ୍ରେ ଆମେ କହିଦେଇପାରିବୁ କି ଏଇ ଡିଜିଜ୍ ଗୁଡ଼ା ଏଇ ଲୋକମାନଙ୍କର ଅଛି। ତାପରେ କ୍ୟୁର୍ କେମିତି କରିବା, ସେଇ ମାଇକ୍ରୋ ଆର୍ଏନ୍ଏ କ୍ୟୁର୍ କରିବ, ଯେମିତି ମାଇକ୍ରୋ ଆର୍ଏନ୍ଏ କରୋନା ଭାଇରସର ଯେଉଁ ଭ୍ୟାକ୍ସିନ୍ ଡେଭଲପମେଣ୍ଟ ହେଇଥିଲା। ଭ୍ୟାକ୍ସିନ୍ ତ ଏଇଟା ଗୋଟେ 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 ଏକ୍ଜାମ୍ପଲ୍, ମାନେ ହାର୍ଟର ଯଦି ମାସଲ୍ସ ଗୁଡ଼ା ୱିକ୍ ହେଇଯାଉଛି, ସାର୍ ଯେମିତି କହୁଥିଲେ ସିକିଲ୍ ସେଲ୍, ସେ କ୍ରିପ୍ସ ଟେକ୍ନୋଲୋଜିରୁ ବି ବେଟର୍ ହେବ ମାଇକ୍ରୋ ଆର୍ଏନ୍ଏ ଟେକ୍ନୋଲୋଜି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।